ଦୁଇଟି ଚେହେରା ହେଲେ ଗୋଟିଏ ଲକ୍ଷ୍ୟ, ରାଜନୀତିରୁ ଆରମ୍ଭ କରିଥିଲେ ନିଜ ପରିଚୟ। ପରବର୍ତ୍ତୀ ସମୟରେ ରାଜନୀତିରୁ ଦୂରେଇ ଉଭୟ ନିଜ ନିଜ ଉଦ୍ୟମରେ ପ୍ରତିଷ୍ଠା କଲେ ଭିନ୍ନ ଭିନ୍ନ ଦୁଇଟି ଘରୋଇ ଶିକ୍ଷାନୁଷ୍ଠାନ। ଅଞ୍ଚଳରେ ଶିକ୍ଷାର ବିକାଶ ପ୍ରତି ଗୁରୁତ୍ୱ ଦେଲେ। ଦୀର୍ଘ ବର୍ଷ ପରେ ଏବେ ସେମାନେ ପୁଣି ରାଜନୀତିକୁ ଓହ୍ଲାଇଛନ୍ତି, ତାହା ପୁଣି ଗୋଟିଏ ପଞ୍ଚାୟତରେ ଗୋଟିଏ ପଦବୀ ପାଇଁ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କ୍ଷତ୍ରିୟ ବରପୁର ପଞ୍ଚାୟତର ଜଣେ କୁଞ୍ଜବିହାରୀ ନାୟକ, ଆଉ ଜଣେ ଶିବରାମ ପାଢ଼ୀ, ଉଭୟ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନକୁ ଓହ୍ଲାଇଛନ୍ତି ନିଜ ନିଜ ସମର୍ଥକଙ୍କୁ ନେଇ। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟରଙ୍କୁ ମନାଉଛନ୍ତି। ଯଦିଓ ପ୍ରଚାର କାର୍ଯ୍ୟ ଆଡ଼ମ୍ବରପୂର୍ଣ୍ଣ କିମ୍ବା ଡାକବାଜି ଯନ୍ତ୍ରରେ ହୋହାଲ୍ଲା ହୋଇନାହିଁ, ତଥାପି ଭୋଟରଙ୍କ ହାତରେ ପ୍ରଚାରପତ୍ର ଦେଇ ସମର୍ଥନ ହାତେଇବାକୁ ଲାଗିପଡ଼ିଛନ୍ତି। ଚଳିତ ନିର୍ବାଚନରେ ଏହି ପଞ୍ଚାୟତର ସମିତି ସଭ୍ୟ ଆସନ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ହୋଇଥିବାରୁ ଉଭୟଙ୍କ ପାଇଁ ରାଜନୀତି କ୍ଷେତ୍ରରେ ଏକ ସୁଯୋଗ ସୃଷ୍ଟି କରିଛି। ଏହି ପଞ୍ଚାୟତର ଲୋକ ସହିତ ମୁଁ 1992 ମୁଁ ସେମାନଙ୍କ ସହିତ ଅଛି, କିନ୍ତୁ ରାଜନୀତି ମଇଦାନରେ ଓହ୍ଲି ନଥିଲି, ସପୋର୍ଟ କରିଥିଲି ବିଜେଡ଼ି ଦଳକୁ। ତେଣୁ ବର୍ତ୍ତମାନ ଲୋକଙ୍କର ପ୍ରେସର ଯେ ଆପଣ ହିଁ ଛିଡ଼ା ହେଲେ ଭଲ ହେବ, ତେଣୁ ମୁଁ ଆମର ଯୁବପିଢ଼ିକି ମୁଁ ଉତ୍ସାହିତ କରିକିରି ସେ ଭିତରେ ମୁଁ ଛାଡ଼ିବାକୁ ଇଚ୍ଛା ଥିଲା, କିନ୍ତୁ ବର୍ତ୍ତମାନ ମୋତେ ଯେତେବେଳେ ପ୍ରେସର କଲେ ମୁଁ ସେମାନଙ୍କର ଅନୁରୋଧ କ୍ରମେ ମୁଁ ବାଧ୍ୟ ହୋଇକିରି ଏଇ ମଇଦାନକୁ ଆସିଛି। ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ବିଜେଡ଼ି ଦଳ ତରଫରୁ ସମର୍ଥିତରେ ମୁଁ ପ୍ରାର୍ଥୀ ହୋଇଛି। କ୍ଷେତ୍ରରୁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି। ଆପଣ ଜାଣିଥିବେ ବୋଧେ କି ନାହିଁ, କିନ୍ତୁ 2002 ପଞ୍ଚାୟତ ନିର୍ବାଚନରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନୀଳମଣି ବିଷୟଙ୍କୁ ମୁଁ ପରାଜିତ କରିକି ବିଜୟୀ ଲାଭ କରିଥିଲି ଏ ପଞ୍ଚାୟତରୁ ସମିତି ସଭ୍ୟ ଭାବେ। ବର୍ତ୍ତମାନର ସ୍ଥିତିରେ ମୁଁ ରାଜନୀତିରୁ ଦୂରେଇକି ଥିଲି, ଶିକ୍ଷାନୁଷ୍ଠାନ କରି ଅଞ୍ଚଳରେ ଶିକ୍ଷାର ବିକାଶ କରିବାକୁ ଆଗ୍ରହୀ ଥିଲି। ଆମେ ବି ସମାଜରେ ସଂସ୍କାର କରିବା ପାଇଁ ଶିକ୍ଷା ସହ ରାଜନୀତିରେ ଯୋଡ଼ିବା ନିହାତି ଆବଶ୍ୟକ। ତେଣୁକରି କିଛି ଯୁବବନ୍ଧୁଙ୍କ ଅନୁରୋଧ କ୍ରମେ ମୁଁ ରାଜନୀତିରେ ଅବତୀର୍ଣ୍ଣ ହୋଇଛି, ଏହି ନିର୍ବାଚନ ଅବତୀର୍ଣ୍ଣ ହୋଇଛି। କ୍ଷତ୍ରିୟ ବରପୁର ପଞ୍ଚାୟତର ସରପଞ୍ଚ ଆସନ ମହିଳା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଥିବାରୁ ଏହି ପଦବୀ ମଧ୍ୟ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଗତ ନିର୍ବାଚନରେ ଏହି ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର କୁମାର ଗୌଡ଼ ଏବେ ନିଜ ପତ୍ନୀ ସୁନିତା କୁମାରୀ ଗୌଡ଼ଙ୍କୁ ପ୍ରାର୍ଥୀ କରିଛନ୍ତି। ସେହିପରି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ କମଲ କୁମାରୀ ପ୍ରଧାନ ପ୍ରଥମ କରି ପ୍ରାର୍ଥୀ ହୋଇଛନ୍ତି। ଉଭୟ ନିଜ ନିଜ ଦଳୀୟ ସମର୍ଥକଙ୍କୁ ନେଇ ଭୋଟ ଯୋଗାଡ଼ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ମୋ ନାଁ ସୁନିତା କୁମାରୀ ଗୌଡ଼, ମୋ ସ୍ୱାମୀ ପୂର୍ବତନ ସରପଞ୍ଚ ଥିଲେ, 2017-2021 ପର୍ଯ୍ୟନ୍ତ ସରପଞ୍ଚ ଥିଲେ। ଏଥର ମହିଳା ହୋଇଥିବା ଯୋଗୁଁ ମୁଁ ସମସ୍ତଙ୍କର ପ୍ରାର୍ଥୀ ହିସାବରେ ଖୁସି ହେବାରୁ ମୁଁ ଠିଆ ହୋଇଛି। କେମିତି ଲୋକଙ୍କ ପାଖକୁ କେମିତି ଯାଉଛନ୍ତି, ସମର୍ଥନ କେମିତି ପାଉଛନ୍ତି, ଲୋକଙ୍କୁ କ'ଣ ଆପଣ କହୁଛନ୍ତି? ଲୋକମାନଙ୍କୁ ଡୋର୍ ଟୁ ଡୋର୍ ଯାଉଛୁ, ସମସ୍ତେ ଖୁସି ଅଛନ୍ତି। କ୍ଷତ୍ରିୟ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼େଇ କରୁଛି। ବର୍ତ୍ତମାନ ମୁଁ କ୍ଷତ୍ରିୟ ପଞ୍ଚାୟତର ପାଲକଷଣ୍ଡା ଗ୍ରାମରେ ରହିଛି, ଲୋକମାନଙ୍କ ପାଖରେ ଭେଟ ହୋଇଛି। ମୋର ମୁଖ୍ୟ ଲକ୍ଷ୍ୟ ହେଲା ଲୋକମାନଙ୍କର ପାଣିର ବ୍ୟବସ୍ଥା ଆଉ ଗମନାଗମନର ସୁବିଧା, ଏତିକି। ଆଉ ଲୋକମାନଙ୍କର ଅନେକ କମ୍ପ୍ଲେନ୍ ଅଛି, ସେ କମ୍ପ୍ଲେନ୍ ଗୁଡ଼ା କେମିତି ଆମେ ସମାପ୍ତ କରିବୁ। ଆଉ ଲୋକମାନଙ୍କୁ କହୁଛୁ ଯେ ଠିକ୍ ପ୍ରତିନିଧିକି ଆପଣମାନେ ଭୋଟ ଦେଇ ଠିକ୍ ଲୋକଙ୍କ ଠାରୁ ଠିକ୍ କାମ ଆଦାୟ କରନ୍ତୁ। ସମ୍ପୃକ୍ତ ପଞ୍ଚାୟତ ବେଲଗୁଣ୍ଠା ବ୍ଲକର 48 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆସୁଥିବାରୁ ଉଭୟ ବିଜେଡ଼ି ଓ ବିଜେପି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ସରପଞ୍ଚ ଓ ସମିତି ପ୍ରାର୍ଥୀଙ୍କ ସହ ପ୍ରାୟତଃ ଯୋଡ଼ି ହୋଇ ରହୁଛନ୍ତି। କାରଣ ଚର୍ଚ୍ଚାରେ ରହିଥିବା ଦୁଇ ଶିକ୍ଷାବିତ୍ ତଥା ସମିତି ସଭ୍ୟ ପ୍ରାର୍ଥୀଙ୍କ ଜରିଆରେ ଭୋଟରଙ୍କ ଠାରୁ ଅଧିକ ଭୋଟ ପାଇବାର ସମ୍ଭାବନାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏହାସହ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜ ନିଜ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଫଳତାକୁ ନେଇ ଲୋକଙ୍କୁ ମନାଇବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ମୁଁ ପଞ୍ଚାନନ ନାୟକ, 48 ନମ୍ବର ଜୋନ୍ର ବିଜୁ ଜନତା ଦଳ ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ। ଲୋକମାନଙ୍କର ବହୁତ ଆମକୁ ରେସ୍ପଣ୍ଡ ମିଳୁଛି, ଲୋକଙ୍କର ଆନ୍ତରିକତା ସହ ଆମକୁ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକଙ୍କର ବିଭିନ୍ନ ପ୍ରକାର ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ଜନ୍ମରୁ ମୃତ୍ୟୁ ଯାଏଁ ଯେତିକି ଯୋଜନାକୁ ଆଧାର କରି ଆମେ ଏ ପଞ୍ଚାୟତରେ
ମୁଦା କରି ବୁଲୁଛୁ। ଟୋଟାଲି ଆମର ଏ ଜୋନ୍ରେ ଆମର ଭଲ ଚାଲିଛି ପ୍ରଚାର। ଡୋର୍ ଟୁ ଡୋର୍ ଆମେ ଡୋର୍ ଟୁ ଡୋର୍ ସାଇଡ଼୍ ଟୁ ସାଇଡ଼୍ ଗଳୁଛୁ ଗଳୁ ଆମେ ଟୋଟାଲି ବୁଲି ଆମେ ପ୍ରଚାର ଆରମ୍ଭ କରିଛୁ। ନବୀନ ପଟ୍ଟନାୟକ ଆମର ପ୍ରିୟ ବିଧାୟକ, ପ୍ରିୟ ନବୀନ ପଟ୍ଟନାୟକ, ପ୍ରିୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଦୁଇ ଜଣଙ୍କର ମୁଦା ନେଇକରି ଦୁଇ ଜଣଙ୍କର ଅଗ୍ରଗତି କାମ ଦେଖି ଲୋକ ଆମକୁ ବହୁତ ପସନ୍ଦ କରୁଛନ୍ତି। ଲୋକ ଆମକୁ ଭୋଟ ଦେବେ, ନିଶ୍ଚୟ ବିଜୟ କରିବେ ବୋଲିକିରି ଶପଥ କରିଛନ୍ତି। ମୁଁ ବେଲଗୁଣ୍ଠା ବ୍ଲକର 48 ନମ୍ବର ଜୋନ୍ରୁ ବିଜେପି ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଇଲେକ୍ସନ୍ ଲଢ଼ିବାକୁ ଯାଉଛି। ଯେକୌଣସି ପଞ୍ଚାୟତର ଯେକୌଣସି ଗାଁକୁ ଗଲେ ଲୋକମାନଙ୍କର ବିଭିନ୍ନ ସମସ୍ୟା ଥାଉଛି, ସେମାନଙ୍କର ନିଜର ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ତାଙ୍କର ଯେଉଁ ସମସ୍ୟାଟାକୁ, ଆମେ ଆସିଲା ପରେ କିଛି ମାତ୍ରାରେ ନିଶ୍ଚୟ ସେମାନଙ୍କର ସମସ୍ୟାର ସମାଧାନ କରିବୁ ବୋଲି ସେମାନଙ୍କୁ ଆମେ ନିର୍ବାଚନ ପ୍ରତିଶ୍ରୁତି ଦେଇକରି ଆସୁଛୁ। ଆମର ଗରିବର ବାପା ମାଆ ହେଉଛନ୍ତି ସେମାନେ, ସେ କୁଞ୍ଜ ବାବୁ ଆସିଥିଲେ, ରାଜେନ୍ଦ୍ର ବାବୁ ଆସିଥିଲେ, ରାଜେନ୍ଦ୍ର ବାବୁଙ୍କର ମିସେସ୍ ବି ଆସିଥିଲେ, ସେସବୁ ଆମକୁ ଭୋଟ୍ ଦେବା ପାଇଁ କହିକିରି ଗଲେ। ଏବେ ଭୋଟରଙ୍କ ଦୁଆରେ ନେତା ନିଜ ସପକ୍ଷରେ ସମର୍ଥନ ଲୋଡ଼ୁଛନ୍ତି। ଭୋଟର ବି ନେତାଙ୍କ କହିବା କଥାକୁ ପରଖୁଛନ୍ତି ଏବଂ କିଏ କ'ଣ ବିକାଶ କରିଛି ତାକୁ ହିସାବ କରୁଛନ୍ତି। ଦେଖାଯାଉ କ'ଣ ହେଉଛି ଫଳାଫଳ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।